Praise the Lord. William blogs ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ମୋ ଭିଡ଼ିଓକୁ ଆପଣମାନେ ସେୟାର କରୁଛନ୍ତି, ମୋ ଭିଡ଼ିଓକୁ ଆପଣମାନେ କମେଣ୍ଟ କରୁଛନ୍ତି। ସେ କମେଣ୍ଟରୁ ଆପଣଙ୍କୁ ଯାହା ମୁଁ ଉତ୍ତର ଦେବା ପାଇଁ ଚାହୁଁଥିଲି, ସେ ବିଷୟରେ ଆପଣମାନଙ୍କୁ କହୁଛି। ତ ଆଜି ଆପଣମାନଙ୍କ ଭିତରେ କିଛି ଲୋକ ମୋତେ ପ୍ରଶ୍ନ କରିଥିଲେ ଯେ ସୌରା ବାପ୍ଟିଷ୍ଟ ଖ୍ରୀଷ୍ଟିଆନ ମଣ୍ଡଳୀ ସମ୍ମିଳନୀର ଯେଉଁ ବାର୍ଷିକ ଉତ୍ସବ ଦନ୍ତାନାଳ ଗ୍ରାମରେ ହେଉଛି, ସେ ଗ୍ରାମରେ ଯେଉଁ ଦ୍ୱିତୀୟ ଦିନର କାର୍ଯ୍ୟସୂଚୀ ବା ଦ୍ୱିତୀୟ ଦିନର ପ୍ରସଙ୍ଗ ବକ୍ତା କିଏ କିଏ ମାନେ ଆସୁଛନ୍ତି ଆଉ କୋଉ ବିଷୟରେ ଶିକ୍ଷା ଦେବେ, ଏ ବିଷୟରେ ମୋତେ ପଚାରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆଉ ଏ ବିଷୟ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ ଜଣାଇଦେବି, କାରଣ ଆପଣମାନେ ସମସ୍ତେ ବର୍ତ୍ତମାନ ସଭାରେ ଅଛନ୍ତି, ସଭାର ବ୍ୟସ୍ତତା ମଧ୍ୟରେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି। ତେଣୁକରି ଆପଣମାନଙ୍କୁ ଧନ୍ୟବାଦ ଦେବେ। 16/2/2025 ମାନେ ରବିବାର ଦିନ ପ୍ରଭୁଙ୍କର ଦାସ ତିନି ଜଣ କାଲିକି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବେ। ଲୁକା ନାୟକ, ଆମର ରେଭରେଣ୍ଡ ଲୁକା ନାୟକ, ପ୍ରେସିଡେଣ୍ଟ ଏସବିସିଏମ୍, ଆଉ ରେଭରେଣ୍ଡ ଜିତୁଲିମା, ଜାମଶେଦପୁର, ଆଉ ରେଭରେଣ୍ଡ ଦୀପ୍ତିରଞ୍ଜନ ପାଏକ, ଟିଟିଲାଗଡ଼। ଏମାନେ ପ୍ରଭୁଙ୍କର ବାକ୍ୟ ଆସନ୍ତାକାଲି ରବିବାର ଦିନ ସେମାନେ ଦେବେ। ସେମାନେ କୋଉ କୋଉ ଟାଇମରେ ଦେବେ, କୋଉ ଟପିକ, କୋଉ ମେସେଜ ଦେବେ, ମୁଁ ଆପଣଙ୍କୁ ଜଣାଉଛି। ତ ଆସନ୍ତାକାଲି ସକାଳୁ ଓଳି ସନ୍ଧ୍ୟାବେଳି ହେଉଛି। ସକାଳୁ ଓଳିରେ ଆମର ଦୁଇଟା ବକ୍ତା ପ୍ରସଙ୍ଗ ଚଲେଇବେ। ସେଟା ହେଉଛି ସକାଳୁ 9ଟାରୁ 10ଟା ରେଭରେଣ୍ଡ ଲୋକ ନାୟକ। ପ୍ରସଙ୍ଗଟି ରହିବ ଓଡ଼ିଆରେ, ପ୍ରଭୁ ଆମର ନିକଟବର୍ତ୍ତୀ ଅଟନ୍ତି, ଯାହାକି ଗୀତ ସଂହିତା 145ର 18, ପୁଣି ଯିଶାଇୟ 55:6ରେ ଜାଣିପାରିବେ। ଆଉ 11ଟାରୁ 12ଟାରେ ଆମର ରେଭରେଣ୍ଡ ଜିତୁଲିମା, ଜାମଶେଦପୁରରୁ ଯେଉଁ ଆସିଛନ୍ତି, ଆଉ ତାଙ୍କର ପ୍ରସଙ୍ଗ ରହିବ ଆଶ୍ଚର୍ଯ୍ୟ କର୍ମ ସ୍ମରଣ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଅ, ଯାହା ଗୀତ ସଂହିତା 143ର 5, 103ର 2 ଲେଖାଯାଇଛି, ସେ ଅନୁସାରେ ଆମକୁ ସେ ଶିକ୍ଷା ଦେବେ। ପୁଣି ସନ୍ଧ୍ୟାଓଳି ବି ଦୁଇ ଜଣଙ୍କର ରହିବ। ତ 2ଟାରୁ 2ଟା 25ରୁ 3ଟା 25, ଆଉ ସେଇ ରେଭରେଣ୍ଡ ଜିତୁଲିମା ସାର୍ ହିଁ ସନ୍ଧ୍ୟାବେଳରେ ବି ଚଲେଇବେ। ଟପିକଟା ରହିବ ଅସୁବିଧା ସମୟରେ ପ୍ରଭୁଙ୍କୁ ସ୍ମରଣ କରିବ କର, ଯାହା ଉପଦେଶକ 12ର 1ରେ ଲେଖା ହେଇଛି। ପୁଣି ଶେଷ ସଭାର ଶେଷ ଓଳି, ଶେଷ ଦିନର ଶିକ୍ଷା ରହିବ ଟାଇମଟା 4ଟାରୁ 5ଟା, ଯାହାକି ରେଭରେଣ୍ଡ ଦୀପ୍ତିରଞ୍ଜନ ପାଏକ, ଟିଟିଲାଗଡ଼ରୁ ଆସିଛନ୍ତି। ଆଉ ତାଙ୍କର ମେସେଜଟି ରହିବ ଯାହା ଶିକ୍ଷା କଲ ତାହା ପାଳନ କର, ଯାହା ଗୀତ ସଂହିତା 103ର 18। ତ ଆପଣମାନେ କାଲିକିର ଯେଉଁ ପ୍ରସଙ୍ଗ ବକ୍ତାମାନଙ୍କର ସବୁ ଡିଟେଲ୍ସ ପାଇଲେ ବୋଲି ମୁଁ ବିଶ୍ୱାସ କରୁଛି। ଆପଣମାନେ ବହୁତ ମାତ୍ରାରେ ଆସନ୍ତୁ ଆଉ ପ୍ରଭୁଙ୍କର ବାକ୍ୟ ଶୁଣି ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ।